ଏ କଂଗ୍ରାଚୁଲେସନ୍, ଦ୍ୟାଟ୍ସ ଏ ଫାଣ୍ଟାଷ୍ଟିକ୍ ନ୍ୟୁଜ୍। ତ ମୋର ଜଣେ କ୍ଲୋଜ୍ ଦିଦି, ତାଙ୍କର ଏଏସ୍ଓ କାଲି ରେଜଲ୍ଟ ଆସିଛି। ଦିଦିଙ୍କର ଏଏସ୍ଓ କ୍ଲିୟର୍ ହୋଇଯାଇଛି, ମାନେ ସେ ଏବେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ତ ତାଙ୍କୁ ମୋ ତରଫରୁ ଢେର ସାରା ଶୁଭକାମନା ଆଉ କଂଗ୍ରାଚୁଲେସନ୍ ଦିଦି, ଗଡ୍ ବ୍ଲେସ୍ ୟୁ। ଆଉ ଏମିତି ସବୁବେଳେ ତୁମେ ଆଗକୁ ବଢ଼ି ଚାଲ, ଆଉ ମୋତେ ଏମିତି ସବୁଦିନ ପାଇଁ ମନେ ରଖିଥାଉ। ମୁଁ ସକାଳୁ ଉଠି ଉଠି ମାନେ ମୁଁ ଭାବିଲି ଯେ କେମିତି ଦିଦିଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣେଇବି। ସେଥିପାଇଁ ମୁଁ ସକାଳୁ ଉଠିକି ଦିଦି ପାଇଁ ଗୋଟେ ଭିଡ଼ିଓଟେ ବନେଇ ଦେଇଛି। ଚାଲନ୍ତୁ ଦେଖିବା ଦିଦିଙ୍କ ସହିତ ମୋର କେତେଟା ଭିଡ଼ିଓ ଆଉ ଫଟୋ ଅଛି।